ହାଇ ଫ୍ରେଣ୍ଡସ୍, ଜୋଭିଆଲ ଜଲି ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆପଣମାନଙ୍କ ପ୍ରିୟ ପୁଷ୍ପା। ଫିଲ୍ମର ନୁହେଁ, ସେ ଯେଉଁ ଏମିତି ଚାଲୁଛି, ମୁଁ ସିଧା ଚାଲୁଛି, ସେଥିପାଇଁ ମୁଁ ପୁଷ୍ପା ରାଜ ନୁହେଁ। ଆଜି ଆମେ କଥା ହେବା ଘରେ ଘରେ ଯେଉଁ ଲେଡିଜ୍ ସିରିଏଲ ଦେଖୁଛନ୍ତି। ଲେଡିଜ୍ ଟିଭି ସିରିଏଲକୁ ଏମିତି ପିଇ ଯାଉଛନ୍ତି, ଆପଣ ବିଶ୍ୱାସ ବି କରିପାରିବେନି। କିଛି ଜଣ ଲେଡିଜ୍ ଯଦି ବସିଗଲେ, ସେ ସିରିଏଲ ଡିସ୍କସନ୍ ହିଁ ଚାଲିବ। ଆପଣ କ'ଣ କହୁଛନ୍ତି କ'ଣ ନାହିଁ, ସେ ସବୁ ଭୁଲିଯିବେ। ଓନ୍ଲି ଟିଭି ସିରିଏଲ ଡିସ୍କସନ୍। ସେ ସେଇଟା ହଉଥିଲା ଯେ ହଉ ହଉ ରହିଗଲା, କାଲି ହବ ବା। ଆଉ ସିଏ ସିରିଏଲ ବାଲା ବି ସେ ଏମିତି ଜାଗାରେ ରଖିବେ କି ଆପଣଙ୍କୁ ଇଣ୍ଟରେଷ୍ଟ ହବ, କାଲି ଦେଖିବେ। ଆଉ କାଲିର ସେଇ ସିରିଏଲଟି ଟାଇମ୍ ହେଇଗଲା ମାନେ ମା ମାନେ କ'ଣ କରିବେ? ଯେତେ କାମ ଥାଉ, ପରେ କରିବା, ଆଗ କିନ୍ତୁ ସେ ସିରିଏଲ ଦେଖିବ। ଆଉ ଯଦି ସେଇ ସିରିଏଲଟି ଟାଇମ୍ରେ ଆପଣ ଯଦି ଯିବେ, ଚ୍ୟାନେଲଟି ଚେଞ୍ଜ କରିବେ, ଆପଣ ବେଳାଟି ଖରାପ ପଡ଼ିଲା ଆଉ ବର୍ଷା ତ ଧୁମ୍ ବର୍ଷା ଆପଣଙ୍କ ଉପରେ ହବ। ଆଉ ଆଜି କରିକି ଦେଖୁନାହାନ୍ତି, ଯଦି ମା ମାନେ ସିରିଏଲ ଦେଖିଲା ଟାଇମ୍ରେ ଆପଣ ଯାଇକି ଚ୍ୟାନେଲଟା ଚେଞ୍ଜ କରିଦେବେ, ଆପଣଙ୍କ ଉପରେ କୋଉ ଭଳି ବର୍ଷା ହଉଛି। ସେମିତି ଏବେ ଇଲେକ୍ସନରେ ମୋହରା କରିଦେଇଛନ୍ତି ଆମ ମା ମାନଙ୍କୁ ସବୁ ଦଳ। ଆଜ୍ଞା, ସବୁ ଦଳ। ଏ ଦଳ ଆସିବ, ମା ମାନଙ୍କୁ ଡାକ, ଗୋଷ୍ଠୀକି ଡାକ। ସେ ଦଳ ଆସିବ, ମା ମାନଙ୍କୁ ଡାକ, ଗୋଷ୍ଠୀକି ଡାକ, କେତେ ଗ୍ରୁପକୁ ଡାକ, କେତେ ଲେଡିଜ ଅଛନ୍ତି ଡାକ, କେତେ ଜେଣ୍ଟସ୍ ଅଛନ୍ତି ସେଇଟା କେହି ଦେଖିବେନି, କେବଳ ମା ମାନେ ଦେଖିବେ। ସେଥିପାଇଁ କି ମା ମାନଙ୍କୁ ସବୁବେଳେ ଆଗୁଆରେ ରଖାଯାଇଛି, ସବୁବେଳେ ଆଗରେ ଅଛନ୍ତି। ଇଲେକ୍ସନରେ ବି ସେମାନେ ଆଗକୁ ଗଲେଣି। ଆପଣ ଦେଖୁନାହାନ୍ତି, ଆପଣଙ୍କୁ କିଏ ପଚାରୁଛି? ଏଇନା ଇଲେକ୍ସନ ମାହୋଲ ଚାଲିଛି, ଆପଣମାନଙ୍କୁ କିଏ ପଚାରୁଛି? କିନ୍ତୁ ମା ମାନଙ୍କୁ ଡାକୁଛନ୍ତି। ଗ୍ରୁପ କେତେଟା ଡାକିଦିଅ, ଆମେ ଯାଇକି ମିଟିଂ କରିବୁ। ଆପଣମାନଙ୍କୁ ଡାକୁଛନ୍ତି? କେହି ଡାକୁନଥିବେ। ଏବେ ତ ଆପଣ ଯୋଉଠିକି ବି ଯିବେ, ଚା ଦୋକାନ ଯିବେ, କିଛି ଜଳଖିଆ ଖାଇବାକୁ ଜଳଖିଆ ଦୋକାନ ଯିବେ, ସବୁଠି ଇଲେକ୍ସନର ଚର୍ଚ୍ଚା। ମା ମାନଙ୍କୁ ବି ଇଲେକ୍ସନ ଚର୍ଚ୍ଚା କରୁଛନ୍ତି। କାଲି ଏ ପାର୍ଟି ଆସିଥିଲେ, କାଲି ସେଇ ପାର୍ଟି ଆସିଥିଲେ, କେତେ ଯୋଜନା ବାହାରିଛି। ଯେତିକି ସେମାନେ ନ ଜାଣିଥିବେ ଆପଣଙ୍କୁ କହିବା ପୂର୍ବରୁ, ସେତିକି ମା ମାନେ ଜାଣି ଯାଇଥିବେ। ମା ମାନେ ବା ଟିଭି ଦେଖୁଛନ୍ତି। ଯେତିକି ସେମାନେ ପାର୍ଟି ବାଲା ଆସିକି ତାଙ୍କ ପାର୍ଟି ବିଷୟରେ ନ କହିଥିବେ, ମା ମାନେ ସେତିକି ବୁଝି ଯାଇଥିବେ। ମୁଁ କାଲି ଦେଖିଲି, ମୋ ଏକ୍ସପିରିଏନ୍ସରୁ କହୁଛି। ବିଜେପି ବାଲା ଆସିଲେ, ତାଙ୍କ ଦଳ ବିଷୟରେ ଚର୍ଚ୍ଚା କଲେ। ମୋଦିଜୀ ଏଇଟା କରିଛନ୍ତି, ମୋଦିଜୀ ସେଇଟା କରିଛନ୍ତି, ମୋଦିଜୀ ଆଗକୁ କ'ଣ କରିବେ, ଆଉ ମୋଦିଜୀ କେତେ ଟଙ୍କାର ଭାଉଚର, ଗୋଟେ ଆମର 50,000 ଟଙ୍କାର ମୋଦିଜୀ ଭାଉଚର ଦଉଛନ୍ତି। ଯଦି ସେ ଆସିଲେ, ମୋଦିଜୀ ଆସିଗଲେ, 50,000 ଟଙ୍କାର ଗୋଟେ ଭାଉଚର ଦେବେ। ସେଇଟା ସେ ଦଳ ନ କହିବା ପୂର୍ବରୁ ଯୋଉ ମାଉସୀ ମା ମାନେ ବସିଥିଲେ, ସେଥିରୁ ଜଣେ ଲେଡିଜ କହିଲେ, ଆମେ ଯେତିକି ଜାଣିନୁ ଆପଣ ବି ସେତିକି ଜାଣିଛନ୍ତି। ଆପଣ ମୋଦିଜୀ କ'ଣ ଡେଭଲପ କରୁଛନ୍ତି ଜାଣିଛନ୍ତି, ତ ମୋଦିକୁ ଭୋଟ ଦେବେ। ସିଏ କହିଦେଇକି ପଳେଇଲେ। ବିଜେଡି ବାଲା ଗୋଟେ ଥର ଆସିଥିଲେ। ତାଙ୍କର ମିଟିଂ ଚାଲିଛି, ଆମର ଦଳ ଏ କରିଛି, ସେଇ କରିଛି, ଏତେ ଡେଭଲପ କଲା, ଏତେ ଇଏ କଲା। ଆପଣ ଜାଣିଥିବେ, ସୁର ଅଜାଙ୍କ ପୁଅ ସିଏ ଏବେ ଶଙ୍ଖରେ ମିଶି ଯାଇଛନ୍ତି ବିଜେଡିରେ। କିଛି ମା ବିଜେଡି ବିଜେପି ଜାଣିନାହାନ୍ତି, ସେଥିପାଇଁ ଶଙ୍ଖରେ କହିଲେ। କିଛି ମା ବିଜେଡି, ବିଜେପି, କଂଗ୍ରେସ, କଂଗ୍ରେସଟା କିନ୍ତୁ ଜାଣିଛନ୍ତି, କିନ୍ତୁ ବିଜେଡି ବିଜେପି ଜାଣିନାହାନ୍ତି। ଯଦି ଆପଣ ତାଙ୍କୁ କହିବେ ଶଙ୍ଖ, ତ ସେ ଜାଣିବେ ନବୀନ ବାବୁ। ଯଦି ଆପଣ ତାଙ୍କୁ କହିବେ ପଦ୍ମ, ତ ସେ ଜାଣିବେ ମୋଦି ସରକାର। ସେ କେବଳ ଚିହ୍ନରୁ ହିଁ ନା ଜାଣନ୍ତି। ସେ କହିଲେ ନବୀନ ପଟ୍ଟନାୟକ କେତେ ଡେଭଲପ କରିଛନ୍ତି, ନବୀନ ପଟ୍ଟନାୟକ କ'ଣ କରିଛନ୍ତି ମା ମାନଙ୍କ ପାଇଁ, ମା ମାନଙ୍କୁ ଆଗକୁ ଆଣିଛନ୍ତି, ଆଉ କ'ଣ କ'ଣ କରିବେ। ଆପଣ ଜାଣିଥିବେ, ଇଲେକ୍ଟ୍ରିକ ବିଲ୍ଟା ବନ୍ଦ କରିଦେଇଛନ୍ତି 100 ୟୁନିଟ୍। କି ଜୁଲାଇ କହିଲେ ମୋର ମାଇଣ୍ଡରେ ତ ନାହିଁ, କିନ୍ତୁ କହିଛନ୍ତି ଆମକୁ ମାଗଣାରେ ଇଲେକ୍ଟ୍ରିସିଟି ମିଳିବ। ବିଜେଡି ବାଲା ସେଠି କଣ କହିଲେ? ମା, ଆପଣ ଠିକ କଥା କହିଛନ୍ତି, ଇଲେକ୍ଟ୍ରିସିଟି ମାଗଣା ମିଳିବ ଆପଣଙ୍କୁ, ଇଲେକ୍ଟ୍ରିସିଟି ମାଗଣା ମିଳିବ। ତାପରେ ଆପଣ ଯୋଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ସେମାନଙ୍କୁ ପେନସନ ବି ଲାଗୁ କରିଦେଇଛନ୍ତି, କାରଣ ମା ମାନେ ଆଗରେ ଅଛନ୍ତି। ଆପଣଙ୍କୁ କିଛି ପେନସନ କଲେଣି? କିନ୍ତୁ ମା ମାନେ ଆଗରେ ଅଛନ୍ତି, ଦେଖନ୍ତୁ। ସେଥିପାଇଁ ମା ମାନଙ୍କୁ ଟିକେ ଡରିକି ଘରେ ଚଳିବେ। ଭୁଲରେ ତ ଟିଭିରେ, ଭୁଲରେ ତ ଟିଭି ସିରିଏଲ ଦେଖୁଥିବା ସମୟରେ କେବେ ଚ୍ୟାନେଲ ଚେଞ୍ଜ କରିବେନି, ତାହେଲେ ଆପଣଙ୍କ ବେଳା ଖରାପ ପଡ଼ିବ। କାରଣ ସେ ସବୁ ଇଲେକ୍ସନ ଚାଲିଛି, ମା ମାନଙ୍କ ପାଖକୁ ବହୁତ ଦଳରୁ ବହୁତ ଲୋକ ଆସିବେ। କାହିଁକି ନା ମା ମାନଙ୍କୁ ଧରିଛନ୍ତି, ମା ମାନେ ହଉଛନ୍ତି। ଯଦି ଆପଣ କିଛି କହିଦେଲେ, ସେ ସେଇଥିରେ ଭାସିଯିବେ। ସେଥିପାଇଁ ମା ମାନଙ୍କୁ ଧରିଛନ୍ତି। କିନ୍ତୁ ମା ମାନେ, ଆପଣମାନେ ସତର୍କ ହୁଅନ୍ତୁ, ଉଚିତ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତୁ ନା ଚିହ୍ନ ଦେଖିକି ଭୋଟ ଦିଅନ୍ତୁନି, କିଏ କୋଉଥିରେ ଛିଡା ହେଇଛି। ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତୁ। କାହା କଥାରେ ମୋହିତ ହେଇକି ଦିଅନ୍ତୁନି। ସିଏ ମତେ ଏତେ ଭଲ ସୁନ୍ଦର କଥା କହିଲା। ଇଲେକ୍ସନ ଚାଲିଛି, ଆପଣଙ୍କୁ ସମସ୍ତେ ସୁନ୍ଦର କଥା କହିବେ। ଆପଣ ଯଦି ଭାତ ଖାଉଥିବେ, ଅଇଁଠା ଥାଳିରୁ ଭାତ ବି ଆପଣଙ୍କର ଖାଇଦେବେ। ସେଥିପାଇଁ କାହା କଥାରେ ଯାଆନ୍ତୁ। ଯଦି ଆପଣଙ୍କ ଥାଳିରୁ ଏଇନା ଭାତଟା ଖାଇଛନ୍ତି, ପଛରେ ସେ ଆପଣଙ୍କୁ ଚିହ୍ନିବେନି କି ଆପଣ କିଏ। ସେଥିପାଇଁ କି ଦେଖି ଚାହିଁ ଭୋଟ ଦେବେ ମା ମାନେ। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିକି ଯିବେ। ଜୟ ଜଗନ୍ନାଥ।